ମୋଦି କଣ ଦବ? ଏ ମୁଦି ବଡରୁ ଯା ଠେକା ପାରିକିରି କିରା କହୁଛି ଯେ ବୁଝି ହଉନି। କିଛି ଦବନି କହୁଛି ଚାଉଳ କାଟିଦବ। ଚାଉଳ କାଟିଦବ ତା ବୁପା ଘରୁ ଦଉଛି ତା ମା ଘଇଟା ଘରୁ। ମୋଦିକି ଭୋଟ ଦବନି? ନାଇଁ ନାଇଁ ମୁଇଁ ମୁଦିକି ବୁଟ ନିକା ଦେବିନି ଆଉ କି ହାତରେ ଦେବିନି କି ଗୁଡରେ ଦେବିନି ମୁଇଁ ନବିନି କି ଦେବି। ନବୀନ କି ଦବୁ? ଭତ୍ତା କେତେ ପାଉଛୁ କେତେ ପାଉଥିଲୁ କେତେ ପାଉଛୁ 700 ଆଗ କେତେ ପାଉଥିଲୁ ଆଗ 500 ପୁଣି ନବୀନ ପଟ୍ଟନାୟକ 200 ବଢେଇଲେ ହଁ ନୁହଁ କି? ହଁ ଗନ୍ଥା ଦେଲା କମଳ ଦେଲା କଣ ବେଡସିଟ୍ କଣ? ଦେଲା। ପୁଣି ଛତା ଦେଲା ଜୁତା ଦେଲା ଗଣ୍ଠା ଦେଲା କି ଚଦର ଦେଲା ଏଇ ଯୋଉ ହେରା କମଳ। କମଳ ହଁ ଦେଲା ନବୀନ ମାହାପୁର ବୁଢା ହେଇଥା ଆମେ ମରୁ ନବୀନ ଥା ସେ ପୁଣି ଆସୁ ସେ ଆଇବ ହେଇ ହେ ସରାଙ୍ଗେ ହେକା ସବୁ କହୁଛି ତି ନବୀନ କି ମୁଁ ଶୁଣିକିରି ଆଇଛି। ଆଉ ତମେ ଭୋଟ ଦବ କୋଉଟା ଶଙ୍ଖ ଚିହ୍ନରେ?